ଏଇ ଛୁଆ ଜଣକ ଏତେ ଲାଜେଇ ଲାଜେଇ କ'ଣ କହୁଛନ୍ତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏକ ନ୍ୟୁ ଭିଡ଼ିଓକୁ ସ୍ୱାଗତ କରୁଅଛି। 2 କେ 2 2 2 4 2 3 6 2 6 8 2 5 10 2 6 12 2 7 14 2 8 16 2 9 18 2 10 20 तीन का जतके जान 3 के 3 3 2 6 3 3 9 3 6 12 3 5 15 हाँ 3 6 18 हाँ 3 7 21 हाँ 3 9 26 24 तीन 9 27 3 9 27 3 10 30 सुन्ना। ହଁ ସାଙ୍ଗମାନେ, ଏଇ ଛୋଟ ଛୁଆର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ନିହାତି ଭାବେ ଗୋଟେ ଲାଇକ୍, ସେୟାର ଆଣ୍ଡ ଯେଉଁମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।